ସୁଧୀଜନେ, ଆଜିକୁ 600 ବର୍ଷ ତଳେ ଜଣେ ଭବିଷ୍ୟତ ଦ୍ରଷ୍ଟା କଳିଯୁଗର ଭବିଷ୍ୟତକୁ ନେଇ ଭବିଷ୍ୟତବାଣୀ କରିଛନ୍ତି ଯେ ଆଗାମୀ ଭବିଷ୍ୟତରେ ସଂସାରରେ ପ୍ରକୃତି ଦ୍ୱାରା କଣ କଣ ଘଟଣାବଳୀ ସବୁ ଘଟିବାକୁ ଯାଉଛି ଏବଂ ସେଇ ଭବିଷ୍ୟତ ବାଣୀରୁ ଅନେକ ସତ ହେଇ ସାରିଛି ଅତୀତରେ, ବର୍ତ୍ତମାନ ସତ ହେଇ ଚାଲିଛି। ଆଗକୁ ଯାହା ଭବିଷ୍ୟତ ବାଣୀ କରିଛନ୍ତି, ତାହା ମଧ୍ୟ ସତ୍ୟ ହେବ, ଏଥିରେ କୌଣସି ଦୁଇମତ ନାହିଁ। ଏବଂ ସେ ଅନେକ ଗୁଡ଼ିଏ ଭବିଷ୍ୟତ ବାଣୀ ଯାହାକୁ ମାଳି ଆକାରରେ ସେ ଲେଖିଦେଇ ଯାଇଛନ୍ତି, କହିଦେଇ ଯାଇଛନ୍ତି, ତାହା ଆଜିର ସମାଜରେ ଅନେକ ହେତୁବାଦୀ ମାନଙ୍କର ମନ ଭିତରେ ସତ୍ୟ ସଞ୍ଚାର କରିଛି ବା ଅନେକ ହେତୁବାଦୀ ମାନଙ୍କ ମନ ଭିତରେ ଆଜି ପ୍ରଶ୍ନବାଚୀ ସୃଷ୍ଟି କରିଛି, ସତରେ କଣ ଏଇ ଘଟଣାବଳୀ ଗୁଡ଼ିକ ଆଗକୁ ଯାହା ଘଟିବାକୁ ଯାଉଛି ତାହା ସତ୍ୟ ହେବ ନା ନାହିଁ? ଏ ସମସ୍ତ ପ୍ରଶ୍ନର ସମାଧାନ କରିଛନ୍ତି ଅତୀତରେ ସେଇ ମହାପୁରୁଷ। ସେ ଆଉ କେହି ନୁହନ୍ତି, ଉତ୍କଳର ମହାନ ପଞ୍ଚସଖା ମାନଙ୍କ ଭିତରୁ ଅନ୍ୟତମ ସେ ହେଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ଆଉ ସେ ଅଚ୍ୟୁତାନନ୍ଦଙ୍କର ଭବିଷ୍ୟତ ବାଣୀ, ତାହା ହଉଛି ମାଳିକା। ଆଉ ଏଇ ମାଳିକାକୁ ନେଇ ଆଜିର ସମାଜରେ ଏକ ପ୍ରଶ୍ନବାଚୀ ଏବଂ ସେଇ ଅନେକ ଗୁଡିଏ ଯୋଉ ମାଳିକା ରଚନା କରିଛନ୍ତି ମହାପୁରୁଷ ଅଚ୍ୟୁତ, ସେଇ ମାଳିକା ଭିତରୁ ଗୋଟିଏ ମାଳିକାର ନାମ ହଉଛି କଳି ଭବିଷ୍ୟତ ମାଳିକା। ଇଏ କଳି ଭବିଷ୍ୟତ ମାଳିକା ଉପରେ ମହାପୁରୁଷ କଣ କହିଛନ୍ତି ଦୃଢୋକ୍ତି ଦେଇ କହି, ସ୍ୱର୍ଗ ଯେବେ ମର୍ତ୍ତ୍ୟ ହୋଇବରେ ସ୍ୱତ, ପାତାଳ ସ୍ୱର୍ଗ ହୋଇବ। ମର୍ତ୍ତ୍ୟପୁର ଯେବେ ପାତାଳକୁ ଯିବ, ପଶ୍ଚିମେ ରବି ଉଇବ। ପର୍ବତ ଶିଖରେ ଫୁଟିବ କମଳ, ଏହା ବାବୁ ଯେବେ ହେବ। ନେମାଳ ଅଚ୍ୟୁତ ବଚନ ଯେ ସତ୍ୟ, ଏ କଥା ମିଥ୍ୟା ନୋହିବ। କହିଲେ, ନେମାଳ ଅଚ୍ୟୁତ ବଚନ ଯେ ସତ୍ୟ, ଏ କଥା ମିଥ୍ୟା ନୋହିବ। ମାଳିକା ବଚନ ନ ହୋଇବ ଆନ। ଆଜି ଏଇ କଥାକୁ ଅସ୍ୱୀକାର କରିବା ପାଇଁ ଆଉ କାହା ପାଖରେ ଯୁକ୍ତି ନାହିଁ। କାହିଁକି ନା ଆଜି ସତ୍ୟ ହେଇଛି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଳିଯୁଗର ଭବିଷ୍ୟତ ମାଳିକା। ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଉ ସେ ମାଳିକାରେ କଣ ମହାପୁରୁଷ କହିଥିଲେ, ଆଜି କଣ ସତ ହେଇଛି, ଯାହାକି ଆମ ସମସ୍ତଙ୍କୁ ଆଜି ଦୋହରେଇ ଦେଇଛି, ଆମ ସମସ୍ତଙ୍କୁ ଆଜି ମାନିବା ପାଇଁ ବାଧ୍ୟ କରିଛି, ଆମ ସମସ୍ତଙ୍କୁ ଆଜି ସେ ମାଳିକାକୁ ଗ୍ରହଣ କରିବା ପାଇଁ ଆଜି ବାଧ୍ୟ କରିଛି। ସେ ମାଳିକା କଣ କହିଥିଲେ, କଣ ଘଟିଲା, ଯାହାକି ଆମେ ମାନିବା ପାଇଁ, ଆଜି ମାଳିକାକୁ ସ୍ୱୀକାର କରିବା ପାଇଁ ଆଜି ବାଧ୍ୟ ହବା? ମହାପୁରୁଷ କହିଥିଲେ, ବାବୁରେ, ନୀଳଚକ୍ର ପରୁ ପତାକା ଛିଡ଼ିଣ ପଡ଼ିବ ସମୁଦ୍ର କୂଳେ। କଳଙ୍କି ଦେବଙ୍କୁ ଚିନ୍ତା ପୁଣି ହେବ, ଭାବିବେ କ୍ଷୀରାବ୍ଧି କୋଳେ। ଅଚ୍ୟୁତାନନ୍ଦଙ୍କର ମାଳିକା। ଏ ମାଳିକାର ନାଁ କଣ ନା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ କହିଥିଲେ, ନୀଳଚକ୍ର ପରୁ ପତାକା ଛିଡ଼ିଣ ପଡ଼ିବ ସମୁଦ୍ର କୂଳେ। ହେ ରାମଚନ୍ଦ୍ର, କଳି ଯୁଗରେ ସାରା ଜଗତବାସୀ ଦେଖିବେ, ମୋ ନୀଳଚକ୍ରରୁ ପତାକା ଉଡିକିରି ଛିଡିକିରି ଯାଇ ପଡିବ କୋଉଠି ଦିନେ ନା ସମୁଦ୍ର କୂଳରେ ପଡିବ। ଆଜି ଦେଖନ୍ତୁ, ଯେଉଁ ଫନି ଭଳି ମହାବାତ୍ୟା ଆଜି ଘଟିଗଲା, ଆଜି ଫନି ଭଳି ମହାବାତ୍ୟା ଆଜି ହେଇଗଲା ଓଡିଶାରେ, ଓଡିଶାର କୋଟି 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 ଜନତାଙ୍କୁ ଆଜି ମାନିବାକୁ ବାଧ୍ୟ କରିଛି, ଗ୍ରହଣ କରିବାକୁ ମାଳିକାକୁ ବାଧ୍ୟ କରିଛି ଯେ ପତାକା ନୀଳଚକ୍ରରୁ ଉଡିକି ପଡିବ କୋଉଠି ନା ମହାପୁରୁଷ ନିର୍ଦ୍ଦିଷ୍ଟ ସ୍ଥାନ କହିଥିଲେ, ସମୁଦ୍ର କୂଳେ ପଡିବ। 600 ବର୍ଷ ତଳେ ଯେତେବେଳେ କାଗଜ କଲମ ନଥିଲା, ତାଳପତ୍ର ଏବଂ